ଯାହାର ଚୁରାଇନି ଦୋଷେ କେବେ କାହାର ହୁଏନି ଶେଷ କେବେ ମସ୍ତି ତାହାର ହଁ ହଁ ଭାରି ଦୁଷ୍ଟ ପରାକ ନେଇ ଆମର ଆଖିର ତାରା ସେ ଯଶୋଦା ମାର ଆମର ପ୍ରିୟ କହ୍ନେଇ ସଭିଙ୍କୁ ଲାଗନ୍ତି ପ୍ରିୟ ସେ ଖେଳରେ ନ ହାରନ୍ତି କେବେ ସେ ଚଗଲାମି ସେ କରି ଚାଲନ୍ତି କାହାକୁ କେବେ ଧର ନ ଦିଅନ୍ତି ଭାରି ଦୁଷ୍ଟ ପରାକ ନେଇ ଆମର ଆଖିର ତାରା ସେ ଯଶୋଦା ମାର ନୂଆ ନୂଆ ଦୁଷ୍ଟାମି ସେ କରନ୍ତି ସରେନି ଦୁଷ୍ଟାମି ତାଙ୍କ ଦିନ କି ରାତି ପିଲାଙ୍କୁ ଭାରି ଭଲ ପାଆନ୍ତି ସଭିଙ୍କ ହୃଦୟରେ ସେ ଥାନ୍ତି ଭାରି ଦୁଷ୍ଟ ପରାକ ନେଇ ଆମର ଆଖିର ତାରା ସେ ଯଶୋଦା ମାର